ହାଇ ସାଙ୍ଗମାନେ, ତ ନୂଆ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ଆଉ ଯେ ଆଉ ସକାଳୁ ସକାଳୁ ନିରୁପମା କହିଲେ, ଯାଅ ଟିକେ ବଜାରରୁ ପନିପରିବା ଟିକେ ନେଇକି ଆସ। ଆଉ ମୁଁ ଗଲି, ପନିପରିବା ଟିକେ ନେଇକି ଆଇଲି। ଆଉ ବିଲାତି ଫିଲାତି, ବାଇଗଣ ଫାଇଗଣ, ପରିବା ତ ଯାହା ରେଟ୍ ଜାଣିଥିବ ଆପଣମାନେ। ବୋଇତାଳୁ ଖଣ୍ଡେ ଆଣିଛି। ବୋଇତାଳୁ ବହୁତ ଶସ୍ତାରେ ମିଳୁଛି, 10 ଟଙ୍କା ଖଣ୍ଡେ। ଆଉ ନିରୁପମା, ଆଉ କିଛି କୁହ। କଞ୍ଚା ଲଙ୍କା। ତମ ତ କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଟିକେ ଆମ୍ବୁଲ ପକେଇ ଦଳି ଦେଇକି ପଖାଳ ଖାଇବା, ସେ ମଜା ଆଉ ଅଛି ନା? ଆଉ ଆଉ କ'ଣ ଆଜି ରୋଷେଇ କ'ଣ କରିବା ଆଜି? ଆଜି ରୋଷେଇ ହବ ହଉଛି ପଞ୍ଚୁକ ତ ଚାଲିଲାଣି। ହଁ। କ'ଣ? ସାଧା ହବ ଆଉ। ସାଧା ହବ। ସାଧା କ'ଣ କରିବା ଆଜି? ବିଲାତି, ପୋଟଳ, ଫୁଲକୋବି ଝୋଳ କରିବ ନା କ'ଣ କରିବ? ଆଜି ଗୋଟେ କାମ କରିବ, ବିଲାତି ଖଟା ଟିକେ କରିଦେବ, ଫୁଲକୋବି ରସା ଟିକେ କରିଦେବ, ଆଉ ପୋଟଳ କୋରମା ଟିକେ କରିଦେବ ଆଉ ଓ। ହୁଁ, ଆଜି ଭାରି ଖାଇବାକୁ ମନ ହେଉଛି ପୋଟଳ କୋରମା ଖାଇବାକୁ। ହଁ ନା? ହୁଁ। ଇସ୍, ଆଉ ଟିକେ ପୋଟଳ କୋରମା ଯଦି ନ ଖାଇବ, ଆଉ ତାହେଲେ ଖାଇକି ଲାଭଟା କ'ଣ? ଏଁ? ତୁ କଞ୍ଚା, ଝିଅ ମୋର କଞ୍ଚା ଲଙ୍କା ଖାଇବ। ଏଁ? ପାଠ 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 ପଢୁଛୁ ନା? ୟେସ୍। ପାଠ ତ ନାଁ ଗନ୍ଧ ନାହିଁ। ୟେସ୍। ଇଏ ମୋର ପୁଅ ଭାରି ବଦମାସ। ଲେମ୍ବୁ, କାକୁଡ଼ି, କଞ୍ଚା ଲଙ୍କା। ତୁ ଯାହା ପାଠ ପଢିଲୁ କହିଲେ ୟେସ୍, ସାର୍ ମାନେ ବି ଦେଖୁଛନ୍ତି ୟେସ୍। ସାର୍ ମାନେ ସାର୍, ମୋ ଝିଅ ଘରୁ ସାର୍ ଆଜି କହିବେ ଟ୍ୟୁସନ୍ ତୁ ଯାଇନି, ପାଠ ପଢୁନୁ। ପାଠ ପଢୁନି। ଆଉ ତାକୁ ତା କଥା ତମେ ବିଚାର କରିବ କାଲି। ରାଗି ଦେଖ, ଏ ଆମର ଗୋଟେ ଛୋଟିଆ ପରିବାର ଭିତରେ ଏଇଟା ଗୋଟେ ସବୁଠୁ ବଦମାସ କଥା। ଯାଉ। ଆଉ ପୁଅ ମୋର ଖାଲି ଅ ଆ ଶିଖିଲାଣି। ଖାଲି କହୁଛି ଅ ଆ। ଟିକେ କହିଦେଲୁ, ଅ ଆ କହିଦେନି, ଅ ଆ କହିଦେ। ଅ ପରେ କ'ଣ? ଏନେ କାଟିଲା। ହଉ ନିରୁପମା, ଆଉ କ'ଣ କହିବେ ତମ ଦର୍ଶକ ମାନଙ୍କୁ? Hello friend. ବାସ୍, ହେଇଗଲା। ହ୍ୟାଲୋ ଫ୍ରେଣ୍ଡ। ଟିକେ ଉଲା ଉଲା, ମୁଁ ଟିକେ କରିସାରିବି। ଆଉ ସେ ଯାହା ହଉ, ଆଉ ଇଏ କ'ଣ ଟିକେ ପନିପରିବା ଟିକେ ଯାହା କରେ ରୋଷେଇ କରିକି ଖାଇଦେବା ଟିକେ। ଆଉ ବଜାର ଟିକେ ବୁଲତେ ଯିବା ଭାବିଛି ଆମେ। ଟିକେ ବୁଲାବୁଲି করতে ଯିବା। ଯିବ କରୁଛୁ? ପୁରୀ ଯିବା କଥା, ଟିକେ ପୁରୀ ଯିବା, ଯାଇପାରୁନି, ଭାରି ଦୁଃଖ ଲାଗୁଛି। ଯାଇପାରୁନି, ଯିବା। ଭାଇ, ଜଗନ୍ନାଥର ଡୋରି ଲାଗିନି। ଜଗନ୍ନାଥ ଡୋରି ଯେବେ ଲାଗିବ, ଆମେ ପୁରୀ ଟିକେ ଯିବା, ପୁରୀ ବୁଲିବା, ବୁଲାବୁଲି କରିକି ଆସିବା। ଆଉ ଢେର ଦିନ ହେଲା ଆମେ ଜଗନ୍ନାଥ ଦେଖୁନୁ। ସବୁଠୁ ବଡ଼ ଆମ ଠାକୁର ଜଗନ୍ନାଥ ଠାକୁର। ତାକୁ ନ ଦେଖିବା ପାଇଁ ବର୍ଷ ଦୁଇ ତିନି ଥର ନ ଦେଖିଲେ ମନ ବୁଝିବନି, କାମ କରତେ ଇଚ୍ଛା ହେଉନି। ଥରେ ସେ ଦେଖିଆନି ବାବା ଜଗନ୍ନାଥ, ତା ଶ୍ରୀମନ୍ଦିର, ତା ନୀଳଚକ୍ର ଦେଖି ସାରିଲା ପରେ କି ଆନନ୍ଦ, କି ଖୁସି ସେଠି ସବୁ। ଗଲେ କିଛି ସବୁ ଭୁଲିଯିବୁ, ସଂସାର ଭୁଲିଯିବୁ। ମୁଁ ଏକଲା ଗଲେ ବି ତ ଭୁଲିଯିବୁ ମୋର ଗୋଟେ ସ୍ତ୍ରୀ ଥିଲା କି, ମୋର ଛୁଆପିଲା ଥିଲେ କି, ସବୁ ଭୁଲିଯିବୁ। ସେଠି ଗଲେ ସବୁ ଭୁଲିଯିବୁ, ବୁଝିଲୁ? ନିରୁପମା ଯେତେବେଳେ ଯିବେ, ମୋତେ ନେଇକି ଯିବେ ସାଙ୍ଗର। ମୁଁ ଏକୁଟିଆ ଯାଉନି ଏଠି ସବୁ। ହୁଁ? ଏକୁଟିଆ ଯିବୁନି। ତମ ପରିବାର ସବୁ ଯାଉଛନ୍ତି, ତମ ବାପା ମା ଯାଉଛନ୍ତି ସମସ୍ତେ, ତମ ସାଙ୍ଗ ସାଙ୍ଗରେ ଯିବ। ହଁ, ତମ ସହିତ ଯିବୁ ନା, କାରଣ ତାଙ୍କ ପକେଟ ଫାଙ୍କା କରିହବନି, ତମ ପକେଟଟା ଫାଙ୍କା। ବାସ୍, କଥା ହେଲା ଏଇଠି। ପକେଟ ସ୍ୱାମୀର ଫାଙ୍କା ହବ, ଘର ଲୋକଙ୍କର ନୁହେଁ। ପକେଟରେ ରହୁନି ପଇସା, ଏବେ ମୋବାଇଲରେ ରହୁଛି ପଇସା। ମୋବାଇଲଟା ତ ଆଣି ହବନି। ଠିକ ଅଛି, ଯାଉ, ଠାକୁରଙ୍କ ଦୟା ତ ଡୋରି ଲାଗୁ, ଭଗବାନ ଧରୁ, ଆମେ ଟିକେ ପୁରୀ ପୁରୀ ଟିକେ ଯାଉ ଟିକେ, ମନ ଭାରି ହେଇଛି। ପୁରୀ ଯିବ ନା? ପୁରୀ କିସ? ହଁ, ସେ ପୁରୀ ଜଗା କତିକି ଯା, ଜଗା କତିକି। ତ ଏଇଠି ଆମ ବ୍ଲଗ ଶେଷ ହେଲା। ଯାହା ହେଲା ମଜାମସ୍ତି ହେଲା, ଆଉ କେହି କିଛି ଭାବିବାର ନାହିଁ। ଆଉ ଗୋଟେ ଖୁସି, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ସମସ୍ତେ ଖୁସିରେ ରୁହନ୍ତୁ। ମୁଁ କାମକୁ ଯିବି ନା ଟାଇମ୍। ଆମେ ଯିବୁ, କାମକୁ ଯିବା, ଖଟିତେ ଯିବା, ସନ୍ଧ୍ୟାବେଳକୁ ଆଣିବା, ଗୋଟେ ଖାଇବା। Bye bye, Tata.